ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଭକ୍ତି ସାର ୟୁଟ୍ୟୁବ୍ ଚ୍ୟାନେଲକୁ ଜୟ ଜଗନ୍ନାଥ। ବନ୍ଧୁମାନେ, ଜାଣିବା ଆସନ୍ତୁ ମନ୍ଦିରରେ ଦୀପ କାହିଁକି ଜଳାଯାଇଥାଏ। ମନୁଷ୍ୟ ଜୀବନରେ ଚିହ୍ନ ଏବଂ ସଂକେତର ବହୁତ ଉପଯୋଗ ଅଛି। ଭାରତୀୟ ସଂସ୍କୃତିରେ ମାଟି ନିର୍ମିତ ଦୀପରେ ପ୍ରଜ୍ୱଳିତ ଜ୍ୟୋତିର ବହୁତ ମହତ୍ତ୍ୱ ଅଛି। ପ୍ରଦୀପ ଆଲୋକ ପ୍ରଦାନ କରି ଅନ୍ଧକାରକୁ ଦୂର କରେ। ପ୍ରଦୀପ ଆମକୁ ଅଜ୍ଞାନ ଦୂର କରି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି କରିବାର ସନ୍ଦେଶ ଦିଏ। ମାଟିର ପ୍ରଦୀପ ମାଟିରେ ତିଆରି ଶରୀରର ପ୍ରତୀକ ଅଟେ ଏବଂ ସେଥିରେ ଥିବା ତେଲ ଆମ ଜୀବନ ଶକ୍ତିର ପ୍ରତୀକ ହୋଇଥାଏ। ମନୁଷ୍ୟ ନିଜ ଜୀବନ ଶକ୍ତି ବଳରେ ପୁରୁଷାର୍ଥ କରି ସଂସାରର ଅଜ୍ଞାନ ଅନ୍ଧକାରରୁ ଦୂର କରି ଜ୍ଞାନର ପ୍ରକାଶ ପ୍ରଦାନ କରିବା ନିମନ୍ତେ ଏହା ସନ୍ଦେଶ ଦେଇଥାଏ। ମନ୍ଦିରରେ ଆରତି ସମୟରେ ଏହି ଭାବ ନେଇ ପ୍ରଦୀପ ପ୍ରଜ୍ୱଳିତ କରାଯାଏ ଯେ, ହେ ଭଗବାନ, ଆମ ମନରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଜ୍ଞାନର ପ୍ରକାଶ ଦିଅ। ହେ ପ୍ରଭୁ, ଘନ ଅନ୍ଧକାରରୁ ପରମ ପ୍ରକାଶ ଅଭିମୁଖେ ନେଇ ଚାଲ। ଦୀପାବଳି ପର୍ବରେ ଲକ୍ଷ୍ମୀ ପୂଜା ନିମିତ୍ତ ଅମାବାସ୍ୟାର ଅନ୍ଧାର ରାତିରେ ପ୍ରଦୀପ ଜଳାଇବା ପଛରେ ଏହି ଉଦ୍ଦେଶ୍ୟ ହିଁ ଲୁଚି ରହିଥାଏ। ଘରେ ତୁଳସୀ ଚଉରା ମୂଳେ ମଧ୍ୟ ଦୀପ ଜଳାଯାଏ। କୌଣସି କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ପ୍ରଦୀପ ଜଳାଇ କରାଯାଇଥାଏ। ଉତ୍ତମ ସଂସ୍କାର ସମ୍ପନ୍ନ ପୁତ୍ରକୁ ମଧ୍ୟ କୁଳ ପ୍ରତୀକ କୁହାଯାଏ। ଆମ ବେଦଶାସ୍ତ୍ର ମଧ୍ୟ ଆମକୁ ଏହି ଶିକ୍ଷା ଦିଏ ଯେ, ହେ ପରମାତ୍ମା, ଅନ୍ଧକାରରୁ ପ୍ରକାଶ ଅଭିମୁଖେ, ମୃତ୍ୟୁର ଅମରତା ଅଭିମୁଖେ ଆମକୁ ନେଇ ଚାଲ। ଜ୍ୟୋତି ସେ ଜ୍ୟୋତି ଜଗାଅ, ଏହି ଆରତି ମଧ୍ୟରେ ସେହି ଭାବ ରହିଛି। ଏହା ହିଁ ଭାରତୀୟ ଶାସ୍ତ୍ରର ଗରିମା। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।